ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଯେମିତି ଆରଥର ବର୍ଷା ଋତୁ ବିଷୟରେ ରଚନା ଦେଖିଥିଲେ, ତ ଏଥର ଗ୍ରୀଷ୍ମ ଋତୁ ବିଷୟରେ ଦେଖିବା। ତ ଫାଷ୍ଟ ଉପକ୍ରମ। ବର୍ଷକରେ 12 ମାସ ଓ 6 ଋତୁ। ସବୁଠାରୁ ଆଦ୍ୟ ଋତୁ ହେଲା ଗ୍ରୀଷ୍ମ ଋତୁ। ସାଧାରଣ ଭାବେ ବୈଶାଖ ଓ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁ ଅନୁଭବ ହୋଇଥାଏ। ପ୍ରଚଣ୍ଡ ରୌଦ୍ର ଉତ୍ତାପରେ ପୃଥିବୀ ବିଗଳିତ ହୋଇଥାଏ। ପ୍ରଚୁର ଉତ୍ତାପ ଅନୁଭୂତ ଗ୍ରୀଷ୍ମ ଋତୁର ପ୍ରାକୃତିକ ଅବସ୍ଥା। 6ଟି ଋତୁ ମଧ୍ୟରୁ ପ୍ରାୟତଃ 4ଟି ଋତୁ ବିଶେଷ ଭାବରେ ଅନୁଭୂତି ହୋଇଥାଏ। ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ପ୍ରଧାନ। ଏହି ଋତୁରେ ପ୍ରାକୃତିକ ପରିବେଶରେ ବହୁତ ପରିବର୍ତ୍ତନ ଦେଖାଦେଇଥାଏ। ସୂର୍ଯ୍ୟଙ୍କ କିରଣ ବହୁତ ପ୍ରଖର ହୁଏ। ବହୁତ ଜୋରରେ ଦିନବେଳେ ଝାଞ୍ଜି ପବନ ବହେ। ମାଟି ସୂର୍ଯ୍ୟଙ୍କ କିରଣରେ ଉତ୍ତପ୍ତ ହୋଇଥାଏ। ନଈ, ନାଳ, ପୋଖରୀ, କୂପ ଆଦି ଶୁଖିଯାଏ। ଜଳଚର ଜୀବମାନେ ଛଟପଟ ହୋଇଥାନ୍ତି। ବିଲ ସବୁ ଫାଟିଯାଏ। ଗଛ ପତ୍ର ସବୁ ଖରାର ଉତ୍ତାପରେ ଶୁଖି ଝଡ଼ିଯାଏ। ଦିନ ଆଉ ରାତି ସମୟରେ ଏହି ଋତୁରେ ପରିବର୍ତ୍ତନ ଆସେ। ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଦକ୍ଷିଣ ଦିଗରୁ ପବନ ବହେ। ବେଳେବେଳେ ଝଡ଼ ତୋଫାନ ହୁଏ, ଆଉ ବେଳେବେଳେ ଖଣ୍ଡିଆ ଭୂତ ମଧ୍ୟ ଦେଖାଦିଏ। ଖରାରେ ଘରୁ ବାହାରିବା ବହୁତ କଷ୍ଟକର ହୋଇପଡ଼େ। ଗ୍ରୀଷ୍ମ ଋତୁ ଶେଷ ହୋଇ ଆସିଲା ବେଳକୁ ଆକାଶରେ ଭେଳା ଭେଳା ହୋଇ ମେଘ ସବୁ ଭାସେ। ପଶୁ ଓ ପକ୍ଷୀମାନେ ଗଛ ଛାଇରେ ରହିବାକୁ ଭଲ ପାଆନ୍ତି। ପାଣିର ଅଭାବ ହେତୁ ପଶୁମାନେ ବହୁତ କଷ୍ଟ ଅନୁଭବ କରିଥାନ୍ତି। ତାପରେ ଗ୍ରୀଷ୍ମ ଋତୁର ଉପକାରିତା। ଗ୍ରୀଷ୍ମ ଋତୁରେ ଯେତେ ପ୍ରବଳ ଖରା ହୁଏ, ସେତେ ନଈ, ନାଳ, ସମୁଦ୍ର ତଥା ପୋଖରୀ ପାଣି ବାଷ୍ପୀଭୂତ ହୋଇ ଉପରକୁ ଉଠେ। ବାୟୁ ମଧ୍ୟରେ ଜଳୀୟ କଣା ଥିବାରୁ ଏଗୁଡ଼ିକ ମେଘ ଖଣ୍ଡ ହୋଇ ବର୍ଷା କରାଏ। ବର୍ଷା ହେବା ମାତ୍ରେ ଚାଷୀମାନେ ବିଲକୁ ହଳ କରିଥାନ୍ତି। ପ୍ରଚଣ୍ଡ ଉତ୍ତାପରେ ମାଟି ମଧ୍ୟ ଶୁଖିଯାଏ। ବର୍ଷା ହେଲେ ବିଲ ଜମିରେ ବିହନ ବୁଣାଯାଏ। ଏହି ଋତୁରେ କଦଳୀ ଗଛ ମଧ୍ୟ ରୋପଣ କରାଯାଏ। ଗ୍ରୀଷ୍ମ ଋତୁର ଅପକାରିତା। ବୈଶାଖ ମାସର ଖରାର ଝାଞ୍ଜିରେ ଲୋକେ ତଥା ପଶୁପକ୍ଷୀ ଅତ୍ୟନ୍ତ କଷ୍ଟ ପାଇଥାନ୍ତି। ସେମାନଙ୍କ ଖାଦ୍ୟ ଯେମିତିକି ଗଛ, ଘାସ, ଡାଳ ମରିଯିବାରୁ ଗାଈ ଗୋରୁ ଚରିବାକୁ ପାଆନ୍ତି ନାହିଁ। ଅତ୍ୟନ୍ତ ତାପମାତ୍ରା ବୃଦ୍ଧି ହେତୁ ଦେହରେ ଘିମିରି ମଧ୍ୟ ହୋଇଥାଏ। ବହୁତ ପ୍ରକାର ରୋଗ ମଧ୍ୟ ହୋଇଥାଏ। ସବୁଠାରୁ ବଡ଼ କଷ୍ଟ ହେଲା ଏହି ସମୟରେ ଘରୁ ବାହାରକୁ ବାହାରିବା। ବାହାରର ପ୍ରଚଣ୍ଡ ଉତ୍ତାପ ଯୋଗୁଁ ଅଂଶୁଘାତ ହୋଇଥାଏ। ଏଥିରେ ବେଳେବେଳେ ଲୋକମାନେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଚାରିଆଡ଼େ ଜଳର ଘୋର ଅଭାବ ଦେଖାଦେଇଥାଏ। ଗ୍ରୀଷ୍ମ ଋତୁର ଫୁଲ ଓ ଫଳ। ଏହି ଋତୁରେ ବିଭିନ୍ନ ପ୍ରକାର ଫୁଲ ଫୁଟେ ଓ ଫଳ ଫଳେ। ଫୁଲ ମଧ୍ୟରେ ମଧୁମାଳତୀ, ମଲ୍ଲୀ, ପଦ୍ମ, ବଉଳ, ନାଗେଶ୍ୱର ଆଦି ଫୁଟିଥାଏ। ଆଉ ଫଳ ମଧ୍ୟରେ ଆମ୍ବ, ପଣସ, କାକୁଡ଼ି, ଲିଚୁ, ତାଳ ହୁଏ। ପନିପରିବା ମଧ୍ୟରୁ ବାଇଗଣ, କଲରା, ଜହ୍ନି, ଭେଣ୍ଡି, ଲେଉଟିଆ ପ୍ରଭୃତି ପନିପରିବା ଏହି ସମୟରେ ହୋଇଥାଏ। ଆଉ ଏହି ଋତୁର ପର୍ବପର୍ବାଣି। ଗ୍ରୀଷ୍ମ ଋତୁରେ ବିଭିନ୍ନ ପର୍ବପର୍ବାଣି ପାଳିତ ହୋଇଥାଏ। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ରଜ ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା, ଏହିସବୁ ପର୍ବପର୍ବାଣି ଏହି ଋତୁରେ ଲୋକମାନେ ପାଳନ କରନ୍ତି। ଗ୍ରୀଷ୍ମ ଋତୁର ଶେଷ କଥା। ପ୍ରତ୍ୟେକ ବର୍ଷ ଧୀରେ ଧୀରେ ଗ୍ରୀଷ୍ମ ଋତୁରେ ତାପମାତ୍ରା ବଢ଼ିବାରେ ଲାଗୁଛି। ଏହାର କାରଣ ଜଙ୍ଗଲ ହ୍ରାସ, ବୃକ୍ଷଛେଦନ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି ଆଦି। ଗ୍ରୀଷ୍ମ ଋତୁ ଅତ୍ୟନ୍ତ କଷ୍ଟଦାୟକ, ପରନ୍ତୁ ଏହି ଋତୁ ପ୍ରଭାବରୁ ପରବର୍ତ୍ତୀ ସମୟରେ ବର୍ଷା ହେଉଥିବାରୁ ଏହା ପୃଥିବୀବାସୀଙ୍କ ପାଇଁ ମଙ୍ଗଳଦାୟକ ହୋଇଥାଏ।